ମାହାଙ୍ଗା ବ୍ଲକ ଅନ୍ତର୍ଗତ ରାହାଣିଆ ପଞ୍ଚାୟତର ଗୋକୁଳପୁର ଅଚ୍ୟୁତାନନ୍ଦ ପଞ୍ଚାୟତ ହାଇସ୍କୁଲରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମକର୍ତ୍ତାମାନଙ୍କର ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ କୋଭିଡ୍ ଟେଷ୍ଟ କରାଯାଇଛି। ଚାରିଦିନ ତଳେ ହାଇସ୍କୁଲର ପ୍ରଧାନ ଶିକ୍ଷକ କରୋନା ଆଣ୍ଟିଜେନ୍ ଟେଷ୍ଟ କରିଥିଲେ ଯାହାକି ନେଗେଟିଭ୍ ଆସିଥିଲା, କିନ୍ତୁ ଗତକାଲି ଏକ ଜରୁରୀ କାର୍ଯ୍ୟବଶତଃ ସେ ସ୍କୁଲକୁ ଆସିଥିଲେ, କିନ୍ତୁ ସନ୍ଧ୍ୟାରେ RT-PCR ରିପୋର୍ଟ ପଜିଟିଭ୍ ଆସିବାରୁ ତୁରନ୍ତ ସ୍କୁଲରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଫଳରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ମାହାଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମକର୍ତ୍ତାମାନେ ସ୍କୁଲରେ ପହଞ୍ଚି ସ୍କୁଲ ଆଡଭାଇଜର ହୃଷିକେଶ ବେହେରାଙ୍କୁ ତତ୍ତ୍ୱାବଧାନରେ ଆଜି ଆଣ୍ଟିଜେନ୍ ଟେଷ୍ଟ କରିଥିଲେ। ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଥିଲା। ଆସନ୍ତାକାଲି ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କର ଆଉ ଥରେ RT-PCR ଟେଷ୍ଟ କରାଯିବ ବୋଲି ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସୁଧାଂଶ କୁମାର ଦାସ କହିଛନ୍ତି। ତୁରନ୍ତ ଏହି ଟେଷ୍ଟ କରାଯିବାରୁ ମାନ୍ୟବର ମନ୍ତ୍ରୀ ଶ୍ରୀ ଜେନା ଓ ମାହାଙ୍ଗା ସ୍ୱାସ୍ଥ୍ୟ ବିଭାଗର ସମ୍ପୂର୍ଣ୍ଣ କର୍ମକର୍ତ୍ତାଙ୍କୁ ସ୍କୁଲର ଶିକ୍ଷକ ବୃନ୍ଦ, ସ୍ଥାନୀୟ ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ କୃତଜ୍ଞତା ସହ ସାଧୁବାଦ ଜଣାଇଛନ୍ତି। କଟକ ଜିଲ୍ଲାରୁ ମହେଶ୍ୱର ବେହେରା, ସତ୍ୟମ ଟିଭି।